ଆସନ୍ତୁ ଆଜି ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ମୋର ସହପାଠୀ ବୃନ୍ଦ ତଥା ମୋର ସ୍ନେହୀ ସାନ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଯାହାଙ୍କ ବାକ୍ୟ ଥିଲା ବଜ୍ରପାତ ସଦୃଶ, ଯାହାଙ୍କର ସାହସ ଥିଲା ପାହାଡ଼ ଭଳି, ସେ ବ୍ୟକ୍ତି ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକସ୍ଥିତ ଓଡ଼ିଆ ବଜାରରେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝଡ଼ର ଇଗଲ ରୂପେ ପ୍ରଭାବିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ନିଜର ମାତୃଭୂମି ପାଇଁ କଂଗ୍ରେସର ବାହୁଛାୟା ତଳେ ନ ରହି ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ସ୍ୱାଧୀନତା ଲାଭ କରିବାର ସ୍ୱପ୍ନ ଦେଖିଥିଲେ। ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ଇଂରେଜ ସରକାର ଆଖିରେ ଧୂଳି ଦେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୋଷ ଭାରତ ପରିତ୍ୟାଗ କରିଥିଲେ। ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ବା ଭାରତୀୟ ଜାତୀୟ ବାହିନୀର ନେତୃତ୍ୱ ନେଇ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ ନେତାଜୀ ସୁଭାଷ। 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ସେ ପ୍ରାଣତ୍ୟାଗ କରିବା କଥା ପ୍ରଚାରିତ ହୋଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ମାତ୍ର ଜନ୍ମଭୂମି ପାଇଁ ତାଙ୍କର ବଳିଦାନ ଏବେ ମଧ୍ୟ ପ୍ରତ୍ୟେକ ଭାରତୀୟ ପାଇଁ ଅବିସ୍ମରଣୀୟ। ଶତାବ୍ଦୀ ଶତାବ୍ଦୀ ଧରି ଏ ଦେଶ କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅପୂର୍ବ ବୀରତ୍ୱ ଏବଂ ସ୍ୱଦେଶ ପ୍ରୀତିର ସ୍ମୃତିଚାରଣ କରି ନିଜକୁ ଗର୍ବିତ ମନେ କରୁଥିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।